मोर प्रिय दर्शक बंधु हृदय गुंजरण आपण मानक स्वागत। जय जगन्नाथ। आसंतु आज आम श्रीमद् भागवत गीता श्रवण करवा। ओम श्री परमात्मानाय नमः। ओम नारायण नमस्कृतं नरं चैव नरोत्तमं देवीं सरस्वतीं व्यासं ततो जयो मधुरयते। मूकं करोति वाचालं पंगुलक्ष्मयति गिरिं यत्कृपा तन्महं वन्दे परमानन्दं माधव। श्रीमद् भागवत गीता प्रथम अध्याय। अर्जुन विषाद योग। धृतराष्ट्र उवाच धर्मक्षेत्रे कुरुक्षेत्रे समवेता जजुस्तव मामकं पांडवाश्चैव किमर्जुन त संजय। धृतराष्ट्र पचारिले, हे संजय, धर्मभूमि कुरुक्षेत्र रे युद्ध करिबा इच्छारे एकत्रित होइथिबा मोर एवं ओ पांडुपुत्र माने कौन कले। संजय उवाच दृष्टा तु पांडवानीकां बोढं दुर्योधनस्तदा आचार्य मुपसंगम राजा वचन नवब्रवीत। संजय कहले, युद्धारंभ समय रे राजा दुर्योधन बहरचना युक्त पांडव सेना को देखि द्रोणाचार्य पाखकु जाई कहिले, पश्चातं पांडवपुत्राणामाचार्य महतीं च मम बूढं द्रौपद पुत्रेण तव शिष्यन धीमता। हे आचार्य, आपणक बुद्धिमान शिष्य द्रौपदपुत्र धृतराष्ट्र द्वारा बुहरचनारे सज्जित पांडवपुत्र मानक यही विराट सेना को देखंतु। आद्र सुरा महेशासा भीमार्जुन ससाजुधि जुजुधान विराटश्च द्रौपदश्च महारथ। धृतराष्ट्र केतुश्चेकितान काशीराज्यस्य वीर्यवान् पुरोजित कुन्तीभोजस्य शैवस्य नरपुंगम। युधामन्युश्च विक्रांत उत्तमौजाश्च वीर्यवान् सौभद्र द्रौपदीयाश्च सर्व एव महारथा। यही सेना माने महा धनुर्धारी तथा युद्धरे भीम और अर्जुनकर समान सुरवीर सात्वकी विराट तथा महारथी राजा द्रौपद धृतराष्ट्रकेतु ओ चेकितान तथा बलवान काशीराज पुरोजित कुंतीभोज ओ मनुष्य मानकर मध्यरे श्रेष्ठ शैव पराक्रमी युधामन्यु तथा बलवान उत्तमौजा सुभद्रापुत्र अभिमन्यु एवं द्रौपदींकर 5 पुत्र अछंती। एमाने समस्ते महारथी। अस्माकं तु वीर्यष्ठा जे तान्मे बोध द्विजोत्तम नायका मम सैन्यस्य संगार्थतान ब्रवीमिते। हे ब्राह्मण श्रेष्ठ, आम पक्षरे भी जो प्रधान योद्धा माने अछंती सेमानंको आपण जानी नियंतु। आपणको जानिबा निमंते मो सेनार जो सेनापति माने अछंती सेमाने को नाम कहूची। उभावान भीष्मश्च कर्णश्च कृपश्च समितिञ्जय अश्वत्थामा विकर्णश्च सौमदत्तति तथैव च।
ଆପଣ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, କର୍ଣ୍ଣ ଏବଂ ସଂଗ୍ରାମ ବିଜୟୀ କୃପାଚାର୍ଯ୍ୟ ତଥା ସେହିପରି ଅଶ୍ୱତ୍ଥାମା, ବିକର୍ଣ୍ଣ ଓ ସୋମଦତ୍ତ ପୁତ୍ର ଭୂରିଶ୍ରବା ଏବଂ ଅନ୍ୟ ଚ ବହସ୍ବ ଶୂରା ମଦର୍ଥେ ତ୍ୟକ୍ତଜୀବିତା ନାନା ଶସ୍ତ୍ର ପ୍ରହରଣା ସର୍ବେ ଯୁଦ୍ଧ ବିଶାରଦା। ଏମାନଙ୍କ ଛଡ଼ା ମୋ ପାଇଁ ଜୀବନର ଆଶା ତ୍ୟାଗ କରିଦେଇଥିବା ଆହୁରି ବହୁ ଶୂରବୀର ମଧ୍ୟ ନାନା ପ୍ରକାର ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଉପସ୍ଥିତ ଅଛନ୍ତି। ସେ ସମସ୍ତେ ଯୁଦ୍ଧରେ ନିପୁଣ। ଅପର୍ଯ୍ୟାପ୍ତ ତଦସ୍ମାକଂ ବଳଂ ଭୀଷ୍ମାୟ ବିରକ୍ଷିତଂ ପର୍ଯ୍ୟାପ୍ତୋଦିତ ମେ ତେଷା ବଳଂ ଭୀମାଭିରକ୍ଷିତଂ। ଭୀଷ୍ମଙ୍କ ଦ୍ୱାରା ରକ୍ଷିତ ଆମ୍ଭମାନଙ୍କର ସେନା ଅପରିମିତ ଅର୍ଥାତ୍ ସବୁ ଦୃଷ୍ଟିରୁ ଅଜେୟ ଏବଂ ଭୀମଙ୍କ ଦ୍ୱାରା ରକ୍ଷିତ ଏମାନଙ୍କର ଏହି ସେନା ପରିମିତ। ଏହାକୁ ଜୟ କରିବା ଅତି ସହଜ। ଅୟନେଷୁ ଚ ସର୍ବେଷୁ ଯଥା ଭାଗବସ୍ଥିତା ଭୀଷ୍ମମେବା ବିରକ୍ଷନ୍ତୁ ଭବନ୍ତ ସର୍ବ ଏବ ହି। ତେଣୁ ସକଳ ବୃହଦ୍ୱାରରେ ନିଜ ନିଜ ସ୍ଥାନରେ ରହି ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଭୀଷ୍ମ ପିତାମହଙ୍କୁ ହିଁ ସକଳ ଦିଗରୁ ରକ୍ଷା କରନ୍ତୁ। ସତ୍ୟ ସଂଜୟନୟନ ହ୍ରେଷଂ କୁରୁ ବୃଦ୍ଧି ପିତାମହ ସିଂହନାଦଂ ବିନଦ୍ୟ ଜୟୀ ଶଙ୍ଖ ଦଧୌ ପ୍ରତାପବାନ। କୁରୁବୃଦ୍ଧ ମହାପ୍ରତାପା ପିତାମହ ଭୀଷ୍ମ ଦୁର୍ଯ୍ୟୋଧନଙ୍କ ହୃଦୟରେ ହର୍ଷ ଉତ୍ପନ୍ନ କରାଇ ଉଚ୍ଚସ୍ୱରରେ ସିଂହନାଦ ପରି ଗର୍ଜନ କରି ଶଙ୍ଖ ବଜାଇଲେ। ତତଃ ଶଙ୍ଖାଶ୍ଚ ଭେଜାଶ୍ଚ ପଣବାନକଗୌମୁଖା ସହସ୍ରବାହାନ୍ୟନ୍ତ ଶବ୍ଦସ୍ତୁମୂଳଭବତ। ତାପରେ ବହୁ ଶଙ୍ଖ, ଭେରୀ, ନାଗରା, ମର୍ଦ୍ଦଳ ଓ ରଣଶିଙ୍ଗାଦି ବାଦ୍ୟ ଏକସଙ୍ଗେ ବାଜି ଉଠିଲା। ସେସବୁର ଶବ୍ଦ ଅତି ଭୟଙ୍କର ହେଲା। ତତୋ ଶେତୈ ହି ୟଜ୍ଜେକ୍ତେ ମହତି ସନ୍ଦନେ ସ୍ଥିତୌ ମାଧବା ପାଣ୍ଡବଶ୍ଚୈବ ଦିବୌ ଶଙ୍ଖୋ ପ୍ରଦଧ୍ମାତୁ। ତାହାପରେ ଧଳା ଘୋଡ଼ା ଯୋଜା ହୋଇଥିବା ଉତ୍ତମ ରଥରେ ବସି ଶ୍ରୀକୃଷ୍ଣ ପରମାତ୍ମା ଓ ଅର୍ଜୁନ ମଧ୍ୟ ନିଜ ନିଜର ଶଙ୍ଖ ବଜାଇଲେ। ପାଞ୍ଚଜନ ହୃଷୀକେଶା ଦେବଦତ୍ତଂ ଧନଞ୍ଜୟ ପୌଣ୍ଡ୍ରଂ ଦଧୌ ମହାଶଙ୍ଖ ଭୀମକର୍ମା ବୃକୋଦର। ଶ୍ରୀକୃଷ୍ଣ ପରମାତ୍ମା ପାଞ୍ଚଜନ ନାମକ ଅର୍ଜୁନ, ଦେବଦତ୍ତ ନାମକ ଏବଂ ଭୟାନକ କର୍ମ ସାଧକକାରୀ ଭୀମସେନ ପୌଣ୍ଡ୍ର ନାମକ ମହାଶଙ୍ଖ ବଜାଇଲେ। ଅନନ୍ତ ବିଜୟଂ ରାଜା କୁନ୍ତୀପୁତ୍ର ଯୁଧିଷ୍ଠିରା ନକୁଳ ସହଦେବଶ୍ଚ ସୁଘୋଷମଣିପୁଷ୍ପକୌ। କୁନ୍ତୀପୁତ୍ର ରାଜା ଦୁର୍ଯ୍ୟୋଧନ, ଅନନ୍ତ ବିଜୟ ନାମକ ଏବଂ ନକୁଳ ଓ ସହଦେବ ଯଥାକ୍ରମେ ସୁଘୋଷ ଓ ମଣିପୁଷ୍ପକ ନାମକ ଶଙ୍ଖ ବଜାଇଲେ। କାଶ୍ୟଶ୍ଚ ପରମେଶ୍ମାସ ଶ୍ରୀଖଣ୍ଡୀ ଚ ମହାରଥ ଧୃଷ୍ଟଦ୍ୟୁମ୍ନୌ ବିରାଟଶ୍ଚ ସାତ୍ୟକୀଶ୍ଚ ପରାଜିତା।
द्रौपदौ द्रौपदयाश्च सर्वस्य पृथिवीपते सौभद्रश्च महाबाहु शङ्खनदधीमु पृथक् पृथक् धृष्ट धनुर्धारी काशीराज महारथी श्रीखण्डी धृष्टद्युम्न विराट राजा अजय सात्यकी राजा द्रौपद द्रौपदीଙ୍କର 5 ପୁତ୍ର ସୁଭଦ୍ରାଙ୍କର ମହାବାହୁ ଅଭିମନ୍ୟୁ ହେ ରାଜନ ଏ ସମସ୍ତେ ସକଳ ଦିଗରୁ ପୃଥକ ପୃଥକ ଶଙ୍ଖ ବଜାଇଲେ। ସଘୋଷ ଧର୍ମ ଧର୍ତ୍ତରାଷ୍ଟ୍ରାଣଂ ହୃଦୟାନି ବେଦାରୟତ ନଭଶ୍ଚ ପୃଥିବୀ ଚୈବ ତୁମୁଲୌ ବେନୁନା ଦୟନ ଏବଂ ସେହି ଭୟଙ୍କର ଶବ୍ଦ ଆକାଶ ଓ ପୃଥିବୀକୁ ପ୍ରତିଧ୍ୱନିତ କରି ଦୁର୍ଯ୍ୟୋଧନ ଆଦି କୌରବମାନଙ୍କର ହୃଦୟ ବିଦୀର୍ଣ୍ଣ କରିଦେଲେ। ଅଥ ବ୍ୟବସ୍ଥିତାନ ଦୃଷ୍ଟା ଧର୍ତ୍ତରାଷ୍ଟ୍ରାନ କପିଧ୍ୱଜ ସାବୃତେ ଶସ୍ତ୍ର ସମ୍ପାତେ ଧନୁରୁଦ୍ୟମ ପାଣ୍ଡବା ହୃଷିକେଶ ତଦା ବାକ୍ୟମିଦମହାମହୀପତେ अर्जुन उवाच सेनयोरुभयोर्मध्ये रथं स्थापनयो मेच्युता हे राजन ଏହାପରେ ବ୍ୟୂହରଚନା ପୂର୍ବକ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୋଇ ରହିଥିବା ଧୃତରାଷ୍ଟ୍ରଙ୍କ ସମ୍ବନ୍ଧୀୟମାନଙ୍କୁ ଦେଖି ଶସ୍ତ୍ର ପ୍ରୟୋଗ କରିବାକୁ ଯାଉଥିବା ସମୟରେ କପିଧ୍ୱଜ ଅର୍ଜୁନ ନିଜ ଧନୁ ଉଠାଇ ହୃଷିକେଶ କୃଷ୍ଣଙ୍କୁ ମହାରାଜଙ୍କୁ କହିଲେ, ହେ ଅଚ୍ୟୁତ ମୋ ରଥକୁ ନେଇ ଦୁଇ ସେନାଙ୍କ ମଧ୍ୟରେ ଠିଆ କରାନ୍ତୁ। ଯାବଦେତାନ୍ନିରୀକ୍ଷେୟଂ ଯୋଦ୍ଧାକାମାନବସ୍ଥିତାନ କର୍ମଣ୍ୟା ସହ ଯୋଦ୍ଧାବ୍ୟମସ୍ମିନ୍ ରଣ ସମୁଦ୍ୟମେ ଏହି ଯୁଦ୍ଧରୂପକ ବ୍ୟାପାରରେ ମୋତେ କାହା ସହିତ ଯୁଦ୍ଧ କରିବାକୁ ହେବ। ଯୁଦ୍ଧକ୍ଷେତ୍ରରେ ଠିଆ ହୋଇଥିବା ସେହି ଯୁଦ୍ଧାଭିଳାଷୀ ବିପକ୍ଷୀ ଯୋଦ୍ଧାମାନଙ୍କୁ ମୁଁ ଦେଖି ସେ ପର୍ଯ୍ୟନ୍ତ ରଥ ଠିଆ କରାନ୍ତୁ। ଯସ୍ମାନାନ ବେକ୍ଷେୟହଂ ଯ ଏତେऽତ୍ର ସମାଗତା ଧର୍ତ୍ତରାଷ୍ଟ୍ରସ୍ୟ ଦୁର୍ବିକ୍ଷେର୍ଯୁଧେ ପ୍ରିୟଚିକିତ୍ସବ ଦୁର୍ବୁଦ୍ଧି ଦୁର୍ଯ୍ୟୋଧନର ଯୁଦ୍ଧରେ ହିତାକାଂକ୍ଷୀ ହୋଇ ଯେଉଁ ରାଜାମାନେ ଏହି ସେନାରେ ଆସିଛନ୍ତି ସେହି ଯୋଦ୍ଧାମାନଙ୍କୁ ମୁଁ ଟିକିଏ ଭଲ ଭାବରେ ଦେଖିବି। ସଞ୍ଜୟ ଉବାଚ ଏବମୁକ୍ତ ହୃଷୀକେଶା ଗୁଡ଼ାକେଶେନ ଭାରତ ସେନಯೋରୁଭୟୋର୍मध्ये ସ୍ଥାପିତା ରଥୋତ୍ତମମ୍ ଭୀଷ୍ମ ଦ୍ରୋଣାପ୍ରମୁଖତ सर्वेषा च महीक्षिताम् उवाच पार्थ पश्चातान समवेतान कुरुनीति। ସଞ୍ଜୟ କହିଲେ, ହେ ଧୃତରାଷ୍ଟ୍ର, ଅର୍ଜୁନ ଏପରି କହିବାରୁ ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଉତ୍ତମ ରଥଟି ନେଇ ଦୁଇ ସେନାଙ୍କ ମଧ୍ୟରେ ଏବଂ ଭୀଷ୍ମ ଦ୍ରୋଣାଚାର୍ଯ୍ୟଙ୍କର ସମ୍ମୁଖରେ ତଥା ସମସ୍ତ ରାଜାଙ୍କ ସମ୍ମୁଖରେ ଠିଆ କରାଇ ଦେଲେ ଓ କହିଲେ, ହେ ପାର୍ଥ, ଯୁଦ୍ଧ ପାଇଁ ଏକତ୍ରିତ ହୋଇଥିବା ଏହି କୌରବମାନଙ୍କୁ ଦେଖ। ତତ୍ରାପଶ୍ଚାତ ସ୍ଥିତାନ ପାର୍ଥ ପିସ୍ଥାନାତ ପିତାମହାନ ଆଚାର୍ଯ୍ୟାନ ମହାତୁଲାନ
भ्रातॄन् पुत्रान् पौत्रान् शङ्खस्तथा ଶ୍ୱଶୁରାन् सुहृदयश्चैव सेनयोरुभयोरिपि। ତାପରେ ପୃଥାପୁତ୍ର ଅର୍ଜୁନ ସେହି ଉଭୟ ସେନା ମଧ୍ୟରେ ବିଦ୍ୟମାନ ପିତୃ ପିତାମହ ଆଚାର୍ଯ୍ୟ ମାମୁଁ ଭାଇ ପୁଅ ନାତି ମିତ୍ର ଶ୍ୱଶୁର ଓ ସୁହୃଦମାନଙ୍କୁ ହିଁ ଦେଖିବାକୁ ପାଇଲେ। ତାନ ସମାଖ୍ୟ ଯୌନ୍ତେୟ ସର୍ବାନ୍ ବନ୍ଧୁନବସ୍ଥିତାନ୍ କୃପୟା ପରୟା ବିଷୀଦନ୍ତିଦମବ୍ରତୀଦିବ। ସେହି ଉପସ୍ଥିତ ସମସ୍ତ ବନ୍ଧୁଙ୍କୁ ଦେଖି କୁନ୍ତୀପୁତ୍ର ଅର୍ଜୁନ ଅତ୍ୟନ୍ତ କରୁଣା ପରବଶ ହୋଇଗଲେ ଏବଂ ବିଷାଦଗ୍ରସ୍ତ ହୋଇ କହିଲେ। ଅର୍ଜୁନ ଉବାଚ ଦୃଷ୍ଟମଂ ସଜନଂ କୃଷ୍ଣ ଯଜସ୍ଥୁଂ ସମୁପସ୍ଥିତଂ ସିଦन्ति ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତି ବେପଥୁଶ୍ଚ ଶରୀରେ ମେ ରୋମହର୍ଷଣଶ୍ଚ ଜାୟତେ। ଅର୍ଜୁନ କହିଲେ, ହେ କୃଷ୍ଣ, ଯୁଦ୍ଧ କ୍ଷେତ୍ରରେ ଦୃଢ଼ ଭାବରେ ଦଣ୍ଡାୟମାନ ହୋଇଥିବା ଏହି ଯୁଦ୍ଧାଭିଳାଷୀ ସଜ୍ଜନ ସମୁଦାୟଙ୍କୁ ଦେଖି ମୋର ଅଙ୍ଗ ଶୀତଳ ହୋଇ ଯାଉଅଛି, ମୁଖ ଶୁଖି ଯାଉଅଛି ଓ ହୃଦୟରେ କମ୍ପ ତଥା ରୋମାଞ୍ଚ ଜାତ ହେଉଛି। ଗାଣ୍ଡୀବଂ ସ୍ରଂସତେ ହସ୍ତାତ୍ ତକ ଚୈବ ପରିଦହତେ ନ ଚ ଶକ୍ନୋମ୍ୟବ ସ୍ଥାତୁଂ ଭ୍ରମତୀବ ତ ମେ ମନଃ। ହାତୀରୁ ଗାଣ୍ଡୀବ ଧନୁ ଖସି ପଡ଼ୁଛି, ଚର୍ମ ବି ଭୀଷଣ ଜ୍ୱାଳା କରୁଛି ତଥା ମୋର ମନ ଭ୍ରମିତ ହେଲା ପରି ଲାଗୁଛି। ତେଣୁ ମୁଁ ଠିଆ ରହିବାକୁ ବି ସମର୍ଥ ହୋଇପାରୁନାହିଁ। ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ ନ ଚ ଶ୍ରେୟୋऽନୁପଶ୍ୟମି ହତା ସଜନ ମାହାବେ। ହେ କେଶବ, ମୁଁ ଲକ୍ଷଣ ସବୁ ବିପରୀତ ହିଁ ଦେଖୁଛି। ଯୁଦ୍ଧରେ ସଜ୍ଜନ ସମୁଦାୟଙ୍କୁ ମାରିବାରେ କୌଣସି କଲ୍ୟାଣ ବି ଦେଖିପାରୁନାହିଁ। ନ କାଙ୍କ୍ଷେ ବିଜୟଂ କୃଷ୍ଣ ନ ଚ ରାଜ୍ୟଂ ସୁଖାନି ଚ କିଂ ନ ରାଜ୍ୟେନ ଗୋବିନ୍ଦଂ କିଂ ଭୋଗୈର୍ଜୀବିତେନ ବା। ହେ କୃଷ୍ଣ, ମୁଁ ତ ବିଜୟ ଚାହୁଁନାହିଁ କି ରାଜ୍ୟ ତଥା ସୁଖ ମଧ୍ୟ ଚାହୁଁନାହିଁ। ହେ ଗୋବିନ୍ଦ, ଆମର ଏପରି ରାଜ୍ୟରେ କି ପ୍ରୟୋଜନ? ଅଥବା ଏପରି ଭୋଗରେ ଓ ଜୀବନରେ ବି କି ଲାଭ ଅଛି? ଯେ ସାମର୍ଥ୍ୟେ କାଙ୍କ୍ଷିତ ନ ରାଜ୍ୟଂ ଭୋଗା ସୁଖାନି ଚ ତୟୈବସ୍ଥିତା ଯୁଦ୍ଧେ ପ୍ରାଣାଂସ୍ତ୍ୟକ୍ତୌ ଧନାନି ଚ। ଆମେ ଯେଉଁମାନଙ୍କୁ ମାରି ରାଜ୍ୟ ଭୋଗ ଓ ସୁଖାଦି ଅଭିଳାଷ କରିଛୁ, ସେମାନେ ହିଁ ଏହିସବୁ ଧନ ଓ ଜୀବନର ଆଶା ପରିତ୍ୟାଗ କରି ଯୁଦ୍ଧ କରିବାକୁ ଠିଆ ହୋଇଛନ୍ତି। ଆଚାର୍ଯ୍ୟ ପିତାରାଂ ପୁତ୍ରାସ୍ତଥୈବ ଚ ପିତାମହା ମାତୁଲା ଶ୍ୱଶୁରା ପୌତ୍ରୌଶାଲ୍ୟ ସମ୍ବନ୍ଧିନସ୍ତଥା। ଗୁରୁମାନେ ପିତୃସ୍ଥାନୀୟମାନେ, ପୁତ୍ର ସ୍ଥାନୀୟମାନେ ଏବଂ ସେହିପରି ପିତାମହମାନେ, ମାମୁଁମାନେ, ଶ୍ୱଶୁରମାନେ, ନାତିମାନେ, ଶାଳକମାନେ ତଥା ଅନ୍ୟ ସମ୍ବନ୍ଧୀୟମାନେ ବି ଅଛନ୍ତି।
एतत् न हन्तुमिच्छामि घ्नतोऽपि मधुसूदन अपि त्रैलोक्यराज्यस्य हेतो किन्नु महाकृते। हे ମଧୁସୂଦନ, ଏମାନେ ମୋତେ ମାରିଦେଲେ ବି ମୁଁ ଏମାନଙ୍କୁ ମାରିବାକୁ ଚାହେଁ ନାହିଁ। ପୃଥିବୀ ଲାଭ କରିବା କଥା କିଏ ପଚାରେ? ତିନି ଲୋକର ରାଜ୍ୟାଧିକାର ମିଳିବାର ଥିଲେ ମଧ୍ୟ ମୁଁ ଏମାନଙ୍କୁ ମାରିବାକୁ ଚାହେଁ ନାହିଁ। ନିହତ ଧର୍ତ୍ତରାଷ୍ଟ୍ରାନ କା ପ୍ରୀତି ସଜ୍ଜନାର୍ଦ୍ଦନ ପାପମେବାଶ୍ରୟେ ଦସ୍ନାନ ହୈତୈତାନା ତତାୟୈତାନ ହେତୌତାନା ତତାଇନ। ହେ ଜନାର୍ଦ୍ଦନ, ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କୁ ମାରିଦେଲେ ଆମକୁ କି ସୁଖ ମିଳିବ? ଏହି ଆତତାୟୀମାନଙ୍କୁ ମାରିଲେ ତ ଆମକୁ ପାପ ହିଁ ଲାଗିବ। ତସ୍ମାନ୍ନାଃ ବୟଂ ହନ୍ତୁ ଧୃତରାଷ୍ଟ୍ରାନ ସବାନ୍ଧବାନ ସଞ୍ଜନଂ ହି କଥଂ ହୃତା ସୁଖନ ଶ୍ୟାମ ମାଧବ। ତେଣୁ ହେ ମାଧବ, ନିଜର ବାନ୍ଧବ ଦୁର୍ଯ୍ୟୋଧନ ଆଦିଙ୍କୁ ମାରିବା ଆମ ପକ୍ଷରେ ଉଚିତ ହେବ ନାହିଁ। କାରଣ ନିଜ କୁଟୁମ୍ବ ଲୋକଙ୍କୁ ମାରି ଆମେ କିପରି ସୁଖ ହୋଇପାରିବା? ଯଦ୍ୟପତେ ନ ପଶ୍ୟନ୍ତି ଲୋଭୋପହତଚେତସଃ ସ କୁଲକ୍ଷୟ କୃତାଂ ଦୋଷଂ ମିତ୍ରଦ୍ରୋହେ ଚ ପାତକଂ କଥଂ ନ ଜ୍ଞେୟମସ୍ମାभिः ପାପାଦସ୍ମାନିବର୍ତ୍ତୟିତୁମ କୁଲକ୍ଷୟ କୃତାଂ ଦୋଷଂ ପ୍ରପଞ୍ଚଭିର୍ଜନାର୍ଦ୍ଦନ। ଯଦ୍ୟପି ଲୋଭବଶତଃ ଭ୍ରଷ୍ଟଚିତ୍ତ ହୋଇଥିବା ଏହି ଲୋକେ କୁଳକ୍ଷୟ ଜନିତ ଦୋଷ ମିତ୍ରଦ୍ରୋହର ପାପ ଜାଣିପାରୁ ନାହାନ୍ତି, ତଥାପି ହେ ଜନାର୍ଦ୍ଦନ, କୁଳନାଶ ହେତୁ ଉତ୍ପନ୍ନ ଦୋଷକୁ ଜାଣିପାରୁଥିବା ଆମ୍ଭମାନେ ଏପରି ପାପରୁ ଦୂରେଇ ଯିବାକୁ ବିଚାର ନ କରିବୁ କାହିଁକି? କୁଲକ୍ଷୟେ ପ୍ରଣାଶାନ୍ତି କୁଳଧର୍ମା ସନାତନା ଧର୍ମେଣଶ୍ଚ କୁଲଂ କ୍ରୀତ୍ସ୍ମାଧବୋऽଭିଭବତୁତ। କୁଳନାଶ ହେଲେ ସନାତନ କୁଳଧର୍ମ ନଷ୍ଟ ହୋଇଯାଏ। ଧର୍ମ ନାଶ ହୋଇଗଲେ ସମୁଦାୟ କୁଳରେ ପାପ ମଧ୍ୟ ବିଶେଷ ଭାବରେ ବ୍ୟାପିଥାଏ। ଅଧର୍ମାଭିଭବା କୃଷ୍ଣ ପ୍ରଦୁଷ୍ୟନ୍ତି କୁଳସ୍ତ୍ରିୟା ସ୍ତ୍ରୀଷୁ ଦୁଷ୍ପାପୋଷୁ ବର୍ଷୟ ଜାୟତେ ବର୍ଣ୍ଣସଙ୍କରା। ହେ କୃଷ୍ଣ, ପାପ ଅଧିକ ବଢ଼ିଗଲେ କୁଳ ସ୍ତ୍ରୀମାନେ ଅତ୍ୟନ୍ତ ଦୂଷିତା ହୋଇଯାଆନ୍ତି। କେବଳ ସେତିକି ନୁହେଁ, ହେ ବାଜପେୟ, ସ୍ତ୍ରୀମାନେ ଦୂଷିତା ହୋଇଗଲେ ବର୍ଣ୍ଣସଙ୍କର ଉତ୍ପନ୍ନ ହୁଅନ୍ତି। ଶଙ୍କର ନର କାର୍ଯ୍ୟେବ କୁଲଘ୍ନାନାଂ କୁଲସ୍ୟ ଚ ପତନ୍ତି ପିତରୋ ଭସ୍ମଂ ଲୁପ୍ତପିଣ୍ଡୋଦକକ୍ରିୟା। ବର୍ଣ୍ଣସଙ୍କର କୁଳନାଶକାରୀମାନଙ୍କୁ ତଥା କୁଳକୁ ନରକକୁ ନେଇଯିବା ଲାଗି ହିଁ ଜନ୍ମ ହୋଇଥାଏ। ପିଣ୍ଡକ୍ରିୟା ଓ ଜଳଦାନ କ୍ରିୟା ଲୁପ୍ତ ହେବାରୁ ପିତୃଲୋକମାନେ ଶ୍ରାଦ୍ଧ ତର୍ପଣରୁ ବଞ୍ଚିତ ହୋଇ ଅଧୋଗତି ପ୍ରାପ୍ତ ହୁଅନ୍ତି।
दोषैरेतैं कुलाघ्नानां वर्णशङ्करकारजै उस्रदन्ते ଜାତିଧର୍ମା କୁଳଧର୍ମାଶ୍ଚ ଶାଶ୍ୱତା। ଏହି ବର୍ଣ୍ଣଶଙ୍କର କାରକ ଦୋଷରୁ କୁଳଘାତକମାନଙ୍କର ସନାତନ କୁଳଧର୍ମ ଓ ଜାତିଧର୍ମ ନଷ୍ଟ ହୋଇଯାଏ। ଉତ୍ସନ୍ନ କୁଳଧର୍ମାଣାଂ ମନୁଷ୍ୟାନାଂ ଜନାର୍ଦ୍ଦନ ନରକେ ନିୟତଂ ବାସ ଭବତୀତ୍ୟାନୁଶୁଶ୍ରୁମ। ହେ ଜନାର୍ଦ୍ଦନ, ଯେଉଁମାନଙ୍କର କୁଳଧର୍ମ ନଷ୍ଟ ହୋଇଯାଏ ସେମାନଙ୍କର ଅନିଶ୍ଚିତ କାଳ ପର୍ଯ୍ୟନ୍ତ ନରକବାସ ହୁଏ ବୋଲି ଆମେ ଶୁଣିଅଛୁ। ଆହବତ ମହାପାପଂ କର୍ତ୍ତୁଂ ବ୍ୟବସିତା ବୟଂ ଯଦା ରାଜ୍ୟ ସୁଖଲୋକେ ଲୋଭେନ ହନ୍ତୁ ସଜନ ମୁଦ୍ଦତା। ହାୟ, କି ଦୁଃଖର କଥା! ଆମ୍ଭେମାନେ ବୁଦ୍ଧିମାନ ହୋଇ ମଧ୍ୟ ମହାପାପ କରିବାକୁ ପ୍ରସ୍ତୁତ ହୋଇ ଯାଇଅଛୁ। ରାଜ୍ୟ ଓ ସୁଖପ୍ରାପ୍ତି ଲୋଭରେ ଆମେ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ମାରିଦେବା ପାଇଁ ଉଦ୍ୟତ ହୋଇ ଯାଇଅଛୁ। ଯଦି ମାମ ପ୍ରତୀକାରମ ଶସ୍ତ୍ରପାଣୟଂ ଧର୍ତ୍ତରାଷ୍ଟ୍ରୋରଣେ ହନୁସ୍ତନେ କ୍ଷେମତରଂ ଭବେତ। ଯଦି ମୋ ପରି ନିଶ୍ରୟ ଓ ପ୍ରତିକାର ରହିତ ଲୋକକୁ ଧୃତରାଷ୍ଟ୍ରଙ୍କ ଶସ୍ତ୍ରଧାରୀ ପୁତ୍ରମାନେ ଯୁଦ୍ଧରେ ମାରିଦିଅନ୍ତି, ତେବେ ବି ତାହା ମୋ ପକ୍ଷରେ ଅଧିକ ମଙ୍ଗଳକର ହେବ। ସଞ୍ଜୟ ଉବାଚ ଏବ ମୁକ୍ତାର୍ଜୁନା ଶଙ୍ଖୌ ରଥୋପସ୍ଥ ଉପାବିଶତ ବିସୃଜ୍ୟ ଶରଂ ଚାପଂ ସଜସିଂବିଘ୍ନ ମାନସା। ସଞ୍ଜୟ କହିଲେ, ରଣଭୂମିରେ ଶୋକରେ ଉଦ୍ବିଗ୍ନମନା ଅର୍ଜୁନ ଏପରି କହି ବାଣ ସହିତ ଧନୁତ୍ୟାଗ କରିଦେଲେ। ରଥର ପଛପଟେ ବସିପଡ଼ିଲେ। ଓଁ ତତ୍ସଦିତି ଶ୍ରୀମଦ୍ଭାଗବତ ଗୀତାସୁପନିଷଦସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସଂବାଦେ ଅର୍ଜୁନ বিষাদ যোগ ନାମକ ପ୍ରଥମ ଅଧ୍ୟାୟ। ଜୟ ଶ୍ରୀକୃଷ୍ଣ।